ପେଟ ନାହିଁ ତ କହିଲୁ ରଖିଥା ମୋ ପାଇଁ ହେଲେ ତୁ ଖାଇନୁ ପେଟ ହଉ ଥା ମୋର ପାଳିଆ ହେଇଯାଉଛି ଥା ମୁଁ ହେଲେ ଆଣି ତ ଦେଇନି ଆଣି ନୁକେଇ ରଖି ଥା ତ ଦେବିନି ପେଟ ନେଇ ଯୋଉଡ଼େ ଖାଇ ଦେଇ ଦେଖିଲି ମୋ ଭାଇ ଆଜି କାଲି ଆଇସକ୍ରିମ ଆଣିଥିଲା କୁଲଫି ଗୋଟେ ଆଉ କୋନ ଆଣିଥିଲା କୁଲଫି ଯା ପେଟ ବଡ଼ ଭାଇ ଖାଇଦେଲା ସବୁ ଯା ସମସ୍ତେ ମତେ ଦେଲାନି ବର୍ତ୍ତମାନ ଖୁସିକି ଖୁଆଉଛନ୍ତି ଭାଉଜ କଣ ଦାଦା ସମସ୍ତେ କଣ ଦାଦା ଏ ଆଜି ଲିସି କଣ ପୁରା ରେଡି ହେଇଯାଇଛି ସୁନା ପିଲା ଭଳିଆ ଦଉଛି ଆଜି କୁହାଯିବ ଲିସି କଣ ଲିସି କିଛି କହୁନାହାନ୍ତି ହେଲେ ଲିସି ସ୍କୁଲ ଯିବ ଲିସି ଖୁସି ଆଜି ସ୍କୁଲ ଯିବେ ଜଏନ୍ ହେବା ପାଇଁ ଯଦି ବାବା ଖାଇଦେଲେ ତାଙ୍କ କହିକି ଆଜି ଆଉ ଗୋଟେ ଜାଦୁ କରିକି ଦିଅ ହେଲେ କ'ଣ ଆଇସକ୍ରିମ ଦାଦା ଆଉ ସେଟା ଜାଦୁ କରି ଆଉ ସେ ଆଣିପାରିବେ କହୁଛୁ ହଉ ଦେଖିବା କେମିତି କରୁ ଦାଦା କେମିତି କରିବେ ହେଲା ଦେଖିବି ଆଉ ବର୍ତ୍ତମାନ ଖୁସି ଲିସି ବାହାରିଲେ ସ୍କୁଲ ଯିବା ପାଇଁ ଚାବିଟା ଅଛି କି କ'ଣ ହେଲା ମୋ କ'ଣ ଝିକୁଛୁ କ'ଣ ତୁ ମୋତେ ଆରେ କ'ଣ ହେଲା ଝିକି ଝିକି ନଉଛୁ ଦେଖ କେମିତି ଝିକି ଝିକି ଏ ଥଣ୍ଡା ଚିଲ୍ ବେଶି ଲାଗି ପୁରା ଚିଲ୍ ହେଇଅଛି ଏ ସଫା ପୁରା ଚିକଣ ହଁ କିଏ କହୁଛି ସବୁ କିଏ କହୁଛି ଖୁସି ହେଲେ ଦେଖ କେମିତି ସଫା କରୁଛି ଆମ ଖୁସି ପୁରା ବେଡ଼୍ଟାକୁ ପୁରା ହେୟାର୍ ହେଇଥିଲା ସବୁ ସଜେଇ ରଖିଥିଲା ଏବେ ଆଇକିରି ଆଉ ସେଟା ଏକା ସାଙ୍ଗେ କରିଦେଇଛି ମାତ୍ର ଭଲ ସଜେଇଥିଲା ଆଉ କ'ଣ ହେଇଛି ଯେ ଡ୍ରେସିଂ ଟେବୁଲ୍ଟା ଭଲସେ ସଜେଇନି ଏତିକି ମୋତେ ଟିକିଏ ଭଲ ଲାଗିଲାନି ନାଇଁ ଖୁସି ତୁ ଡ୍ରେସିଂ ଟେବୁଲ୍ଟା ସଜେଇ ଥା ନା ନାଇଁ କହ ହଁ ସେଇଟା କଲୁନୁ ଆଉ ତୁ ଏତେ ଥଣ୍ଡା କ'ଣ କହୁଛୁ ଇଏ ମା ଏକୋଇଶ ହଁ ଏତେ ଥଣ୍ଡା କରୁ ମୁଁ କହିଲି କ'ଣ ଥଣ୍ଡା ଲାଗୁଛି କିଏ ଗଲ ମୁଁ କହିଲି ଏତେ କ'ଣ ଥଣ୍ଡା ଲାଗୁଛି ଯାଇ ହଉନି ରୁମ୍ଟାକୁ କହିଲା ବେଳକୁ ଏକୋଇଶ କରୁଛି ଆଉ କ'ଣ କରିବା କୁ କୁହ ଶୀତ ଲାଗୁଛି ପୁରା ଶୀତ ଅଠେଇଶରେ ଗଲି ଯାଇକିରି ଏତେ ଶୀତ ରହିପାରୁ ନା ଥଣ୍ଡା ହେଇଛ ତ ଥଣ୍ଡା ହେଉଛି କହିଲୁ କେମିତି ତକିଆ ଘୋଡ଼େଇ ରୁଛି ହଁ ପଡ଼ୁ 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 ଦୁଷ୍ଟ ନାହିଁ ମାଡ଼ ହବ ହେଲେ ଲିସି ଏଇଟା କ'ଣଟା କହିଲ କିଏ କ'ଣ କହିଲ ରୁହ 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 କିଏ କୁହ କିଏ କ'ଣ ତମେ କୁହ ତମେ କହ କ'ଣଟା କହ ପେଷ୍ଟ ଆସୁ ତୁ କ'ଣ ଲମା ହଁ ଚକି ତୁ କ'ଣ କହୁଛୁ ଏ ସାର୍ ତୁ କ'ଣ କହୁଛୁ ବଲଲା ଆମ ଖୁସି ଠିକ୍ ଆନ୍ସର୍ ଦେଲା ବଲଲା ଏଇଟା ଚିରେ ହଁ ରେଟ୍ ଆଣିବି ଦାଦା ହଁ ସମସ୍ତେ ଟିକେ ଦେଇଦେବ ସେ ଦେଇଦେବ କାର୍ଡ଼ ବାର ଷ୍ଟାମ୍ପ ଅଛି ଶହେ ଶହେ ଦେଇଦେବେ କାର୍ଡ଼ ଅଛି ଶହେ ଶହେ ଆମେ ଦେଇଦେଲେ କାର୍ଡ଼ ଅଛି କାହିଁ ଦେଲୁ ଭଲ ଦେଲୁ ବାଜୁ ମୋର ବାଜୁ ଦେଖିଲୁ ମା
বাজিলে বেশি কম হল এ লিসি দে দিয়ে দেখি দেলু মা লিসি কোন সপ্তাহ তো ঠান্ডা রুমটা নাই পুরা পড়ু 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 কাই দৌছ হাপি পেই হলে আম লিসি খুশি দুই জন যা পুরা খুশি সেটা মাড হব দেখ গল দেবী হাতে পড়ু পড়ু লো খুশি বা ভাজু কই হ্যালে লুল মা লিসি হ্যালে লু তাহলে এবার দুই জন যাক বল খেলো মোর বাজ কান্ত শুনাই নি মোড় তোর বা পড়িব মাড হব দুই জন যা মাড হব জান ହଉ ତାହେଲେ ଆଜି ପାଇଁ ବ୍ଲଗ୍ ଏତିକି ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କର ଥ୍ୟାଙ୍କ ୟୁ ରାତିରେ ଆଉ ଗୋଟେ ଭିଡ଼ିଓ ଥ୍ୟାଙ୍କ ୟୁ ସବସ୍କ୍ରାଇବ୍ ଥ୍ୟାଙ୍କ ୟୁ ବାଏ ବାଏ মাড খাই দুই জন যাই উপরে ডল লাগে কি ওডি তু মনা করলে মামা ডরে আমি দেখো খাবি যাই কৌছি হো খাও পড়ে খুশি।